ଆରେ ଆରେ, ଆମ ଘରେ ଏତେ ସାରା ଫୋନ୍ ଯାଉଛି, ୟାକୁ ନେଇକି ସବୁ ବିକିଦେବି ଆଉ ମୋ ପାଇଁ ଗୋଟେ ଆଇଫୋନ୍ ନେଇକି ଆସିବି। ନମସ୍କାର, ମୁଁ ପୂଜା, ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ଆଜି ଆମେ ଏତେ ଖରାରେ ମୁଣ୍ଡରେ ସ୍କାର୍ଫ ପକାଇ ବାହାରି ଗଲୁ ଫୋନ୍ ଚାର୍ଜ କରିବା ପାଇଁ। ସେଇଟା ଆମ ଘରେ ନୁହଁ, ଆମ ସାହିରେ କେବଳ ଗୋଟିଏ ଘରେ କରେଣ୍ଟ ଥିଲା। ସେଇଟା ହେଉଛି ଏଇ ସାହେବଙ୍କ ଘରେ। ଦେଖନ୍ତୁ, ସେ କେତେ ଆଗରୁ ନିଜକୁ ଧରିବାକୁ ବି ଦେଉନି। ତାଙ୍କ ଘରକୁ ଆମେ ଯାଇଥିଲୁ ଫୋନ୍ ଚାର୍ଜ କରିବା ପାଇଁ। ଆରେ ଆରେ, ୟା ନଜର ତ ଏଇ ବିସ୍କୁଟ ଉପରେ। ବିସ୍କୁଟରେ ପିମ୍ପୁଡ଼ି ଲାଗିଛି ବୋଲି ତା ମା ଖରାକୁ ବାହାର କଲା ବିସ୍କୁଟ, ଇଏ ନଜର ପକେଇ ଦେଉଛି। ଏଇ, ନଜର ପକାନି, ସୁସ୍ଥ ସବଳ ଛୁଆଟା ଝାଡ଼ା ହେଇକି ଶୁଖିଯିବ। ଜୀବନ ତ ଫୋନ୍ରେ, ଆଉ ଫୋନ୍ଟା ଚାର୍ଜ ନ କଲେ କେମିତି ହେବ? ବର୍ଷା ନ ଖାଇଲେ ଅବଶ୍ୟ ଚଳିବ, କିନ୍ତୁ ଫୋନ୍ରେ ଚାର୍ଜ ଫୁଲ୍ ଥିବା ଦରକାର। ଗାଁରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯଦି ବି ଫୋନ୍ ଚାର୍ଜ କରିପାରିଲନି, ତୁମେ କେଉଁଠି ବି ବସିକି କାହା ସହିତ ଗପସପ କରିଦେବ। କିନ୍ତୁ ସହରରେ ଏମିତି ନୁହଁ। ସହରରେ ଲୋକମାନେ ବହୁତ ବୋରିଂ ହେଇଯାଉଥିବେ କରେଣ୍ଟ ନଥିଲେ। ତ ଗାଁରେ ଏଇ ଯେଉଁ ହାଲକା ହାଲକା ଫ୍ରେଶ୍ ହାୱାଟା ଆସେ, ଏଇଠୁ ମୁଡ଼୍ ପୁରା ଚେଞ୍ଜ ହେଇଯାଏ। ଯେତେ ଖରାପ ଥାଉ, ଏଇ ହାଲକା ହାଲକା ପବନରେ ପୁରା ମୁଡ଼୍ ପୁରା ଫ୍ରେଶ୍ ହେଇଯାଏ। ଯେତେ ଏସି, କୁଲର୍, ଫ୍ୟାନ୍ ଯାହା ବି ବାହାରୁ, ଏଇ ହାଲକା ପବନ ପରି କ'ଣ କେବେ ହେଇପାରିବ? ଗାଁ କି ହେଇପାରିବ ସହର ଭଳି? ସହର କି ହେଇପାରିବ ଗାଁ ଭଳି? ତ ଦୁଇଟା ଯାକ ବହୁତ ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ମୋତେ ତ ଗାଁରେ ହିଁ ରହିବାକୁ ଭଲ ଲାଗେ। ଆପଣମାନେ କମେଣ୍ଟ କରିବେ, ଆପଣଙ୍କୁ କେଉଁଠି ରହିବାକୁ ଭଲ ଲାଗେ। ଏ ଦେଖନ୍ତୁ କୁନ୍ଦୁରି, ମୋ ସବସ୍କ୍ରାଇବର ମାନେ କେତେ ସୁନ୍ଦର ଆଉ ସୁନ୍ଦରୀ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ।